ସେ ତରଫରୁ ଦୋଳ ମହୋତ୍ସବ ଆଜି ରାଧାକୃଷ୍ଣଙ୍କର ଯେଉଁ ଭୋଗ ଖାଇବେ ସେଥିପାଇଁ ଆମେ ଗାଈ ପୂଜା ପାଣି ଯାତ୍ରା କରୁଛୁ। ଗଙ୍ଗା ସଦୃଶ ଆମେ ଯମୁନାରୁ ମଧ୍ୟ ପାଣି ସଂଗ୍ରହ କରିବୁ ଏବଂ ଗାଈଙ୍କି ପୂଜା କରିବୁ ଏବଂ ରାତି 12ଟା ପରେ ରାଧାକୃଷ୍ଣ ଏବଂ ହରିଶଙ୍କର ଘର ଘର ବୋଲି ପୂଜା ସହିତ ଭୋଗ ଖାଇବେ ଏବଂ ଆମେ ନଉଡ଼ି ବାଡ଼ି ସହିତ ଆମର ବିଭିନ୍ନ ପାରମ୍ପରିକ ରୀତିରେ ଷଣ୍ଢ ନାଚ ଘୋଡ଼ା ନାଚ ଏବଂ ନଉଡ଼ି ଖେଳ ସହିତ ମଧ୍ୟ ଆମର ସିଙ୍ଗା ଯେଉଁ ପୂଜା ହୁଏ ଗାଈ ପୂଜନ କରିବା ସହିତ ଆମେ ପିଠାପଣା କରିବୁ ଏବଂ ସମସ୍ତ ଭାଇଚାରା ପୂଜା କରିବୁ ଏବଂ ରାତି 12ଟା ପରେ ଭୋଗ ସହିତ ମଧ୍ୟ ଆଜି ଆମର ହୋଲି ପର୍ବ ମଧ୍ୟ ସାରିବୁ ଏବଂ ହୋଲିରେ ଆମେ ଦହିହାଣ୍ଡି ଭଙ୍ଗାର ପ୍ରୋଗ୍ରାମ ରହିଛି। ଆମର ଏଇଟା ହେଉଛି ଗୋପାଳମାନଙ୍କର ପର୍ବ, ସେଥିପାଇଁ ଆମେ ସମସ୍ତ ଭାଇଚାରା ରଖି ପୂଜା କରିଥିବୁ। ଏବେ ଆମେ ଏଇ ନୟାପଲ୍ଲୀ ବେହେରାସରୁ ବାହାରି ନୟାପଲ୍ଲୀ ପୋଖରୀରୁ ପାଣି ତୋଳିକି ଆମେ ଯମୁନାରୁ ପାଣି ସଂଗ୍ରହ କରିକି ଯେଉଁଭଳି ଆମର ସମସ୍ତ ନୀତି ନିୟମରେ ଆମେ ପୂଜା ଅର୍ଚ୍ଚନା କରିକି ଆଜି ଦୋଳ ମହୋତ୍ସବର ଆଜି ପ୍ରଥମ ଦିନ ଆରମ୍ଭ କରୁଛୁ। ଏଠି ଆମର କାଲି ଦୋଳ ଆଜି 12ଟା ପରେ ଠାକୁର ଭୋଗ ଖାଇବେ ଏବଂ ତାପରେ ଆମେ ଦୋଳ ମହୋତ୍ସବ କରିବୁ। କାଲି ଦୋଳ ପୂର୍ଣ୍ଣିମାରେ ଆମେ ସବୁ ନିଜ ଭିତରେ ଯେଉଁ ଶ୍ରୀକୃଷ୍ଣଙ୍କର ପର୍ବ ପାଳନ କରିବୁ ଏବଂ ହୋଲି ପର୍ବ ମଧ୍ୟ ଦହିହାଣ୍ଡି ସହିତ ମଧ୍ୟ ଆମେ ଭାଇଚାରାର ଅଭିରରେ ହୋଲି ଖେଳିବୁ। ତା ସହିତ ଆମର ଭାଗବତ ସପ୍ତାହ, ଭାଗବତ ସପ୍ତାହର ଆମର ମୁଖ୍ୟ ହେଉଛି ପାଲା ହେବ, ଭଜନ ସମାରୋହ ହେବ ଏବଂ ଆମେ ରୀତି ଅନୁସାରେ ଯେମିତି ନଉଡ଼ି ବାଡ଼ି ଖେଳ ହେବ, ଆମର ମହୋତ୍ସବ ହେବ, ସମସ୍ତ ଭାଇଚାରା ପର୍ବ ଦୀର୍ଘ 7 ଦିନ ଧରି ଚାଲିବ। ଆଚ୍ଛା, ଯେଉଁ ଆପଣ ଭାର ନେଇକି ଯାଉଛନ୍ତି ତାର କ'ଣ ମହତ୍ତ୍ୱ ରହିଛି? ସେ ଆମର ଯେହେତୁ ଗୋପାଳର ମୁଖ୍ୟ ହେଉଛନ୍ତି ଗୋପୂଜନ, ଗୋ ପୂଜା ପାଇଁ ଗୋ ଗାଧେଇବା ପାଇଁ ଆମେ ପାଣି ଆଣିବୁ, ଯମୁନା ସଦୃଶ ନୟାପଲ୍ଲୀ ପୋଖରୀରୁ ଆଣିବୁ, ସେଠି ଆଣିକି ଗୋମାତାଙ୍କୁ ପୂଜା କରିବୁ, ଗାଧେଇବୁ, କଜଳ ଲଗାଇଦେବୁ, ସିନ୍ଦୁର, ଯେମିତି ଗୋ ପୂଜନ କରିବା ପାଇଁ ଏଇ ପାଣି ସଂଗ୍ରହ କରାହେଉଛି। ଏବଂ ଆମର ମୁଖ୍ୟ ହେଉଛି ଆମର ପୂଜା ହେଉଛି ଗୋପାଳମାନଙ୍କର, ଗୋପାଳମାନଙ୍କର ସମସ୍ତ ଆମର ଯେତେ ବର୍ଷକର ଯେତେ ପାପ କରିଥିବୁ ଆମେ ସେଇ ପାଣିରେ ଗୋ ପୂଜନ ସହିତ ଗୋମାତାଙ୍କୁ ଗାଧେଇକି ସେଇଟା ଆମେ ସମସ୍ତ ଘର ଦ୍ୱାରା ଏବଂ ସମସ୍ତ ଆମେ ଛିଞ୍ଚି ହେଇକି ମାନେ ଶୁଦ୍ଧ ହେବା ପାଇଁ ଆମେ ଚେଷ୍ଟା କରୁ। ଗିରି ଗୋବର୍ଦ୍ଧନ ପୂଜା ସେଇଟା ହେଉଛି ଦୀପାବଳି ପରଦିନ ହୁଏ, କିନ୍ତୁ ଆମେ ସେଇଟା ଗିରି ଗୋବର୍ଦ୍ଧନ ପୂଜା ଦୀପାବଳି ପରଦିନ ଆମେ ଏଇ ମନ୍ଦିରରେ ପୂଜା କରିଥାଏ। ଗୋବର୍ଦ୍ଧନ ପୂଜା ହେଉଛି ଏଇଟା ହେଉଛି ଗୋ ପୂଜନ, ଏଇଟା ଗୋମାତାକୁ ପୂଜା କରେ। ଗିରି ଗୋବର୍ଦ୍ଧନ ପୂଜା ହେଉଛି ଅଲଗା, ଇଏ ହେଉଛି ଗୋ ପୂଜନ ପାଇଁ ଆମେ ପାଣି ସଂଗ୍ରହ କରିଥାଉ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।